ଜାଗା ପଥର ପଥର ଯାଉଛନ୍ତି ଏଠି ପଳେଇଲା ଚିନ୍ତା ଅଛି ମୋତେ ଡର ଲାଗୁଛି। ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ୟୁଟ୍ୟୁବରେ ମୁଁ ସ୍ୱାଗତ ଆମ ଘର ସମସ୍ତେ ଭଲ ସବୁ ଯାଉଛ ଆମେ ଏଠି କଟକ ହସ୍ପିଟାଲ ଯାଉଛ ତିନିଟା ଅଧେଇଛି ବାହାରିଲୁନି କୁକୁର ତ ଖାଲି ଚାରିଆଡ଼େ ଭୁକୁଛନ୍ତି। ଓହୋ ଶୀତ କାକରେ ତମ ନାକୁ କହିବ ବାଟ ମୁଁ ଧରିଲି କି କେମ ଇଞ୍ଜେକ୍ସନଟା ଧରିଲି ନା ଫ୍ରିଜ ସେ ବରଫଟା କରିକି ଯେ କେମିତି ପୁରା ଅନ୍ଧାର ଆମେ ବାହାରୁଛୁ ହସ୍ପିଟାଲ ପାଇଁ କଟକ ଯାଉଛୁ ଶୀତ କରୁଛି ତିନିଟା ଅଧେ ହେଇଛି ତିନିଟା ଅଧେ 4:45 ଟ୍ରେନ୍ ଆସିବ ସେଥିପାଇଁ ଆମେ ବାହାରି ପଡ଼ିଲୁନି ଆମେ ତ ଗାଡ଼ି ନାହିଁ ଚାଲି ଚାଲି ଯିବାକୁ ପଡ଼ୁଛି ଯିବୁ। ପଳେଇ ଆସିଲା ଷ୍ଟେସନକୁ କାଲି ଡକ ଆରମ୍ଭ କଲି ଟିଭିରେ ଦେଖାଉଛି। ଭୁବନେଶ୍ୱର ଯିବୁ ଭୁବନେଶ୍ୱର କଟକ ଗାଡ଼ି ଯିବ। ଦିନେ ବସି ପଡ଼ିଲୁ ବସ୍ରେ ଯିବୁ କଟକ ତେଲାଙ୍ଗଠୁ ଯିବୁ ହସ୍ପିଟାଲକୁ ଆଉ ଆମେ 7:26ରେ ଟ୍ରେନ୍ ରହିଲା ଏଠି ଆମେ ଆସିଲେ ଗୋଟେ 15 ମିନିଟ୍ ଜଗିଲୁ ବସ୍ ମଧ୍ୟ ପଳେଇ ଆସିଲା ମୋ ବସ୍ ଆମର ବସି ପଡ଼ିଥିଲେ ହସ୍ପିଟାଲ ଗଲେ ସେଠି କଥାବାର୍ତ୍ତା ହେଇକି କେମୋ ଦିଆହେବ ସେଠି ହସ୍ପିଟାଲ ଗଲା ଆସିଲେ ବ୍ଲକ୍ କରିଛି ଏବେ ଏଠି ରହୁଛି। କୁହୁଡ଼ି ଦେଖୁന്നു ପୁରା ଚାରିଆଡ଼େ ପୁରା କୁହୁଡ଼ି ମାନେ ଏବେ ହେଲାନି କେତେ 8ଟା ହେଇଥିବ ମାନେ ପୁରା କୁହୁଡ଼ି ଦେଖୁന്നു। ଏବେ ଆମେ ପଳେଇ ଆସିଲୁ ହସ୍ପିଟାଲକୁ ପୁରା ଶୀତ ଥଣ୍ଡା ଯାଏ କୁହନ୍ତୁନି ମାନେ ଚାରିଆଡ଼େ କୁହୁଡ଼ି ଆଉ ଏବେ ପହଞ୍ଚିଲୁ ଯିବା 10ଟାରେ ତ ଡକ୍ଟର ଆସିବେ ତାଙ୍କ କତିରେ କଥା ହେବା ସାରଙ୍କ ସବୁ କଥାବାର୍ତ୍ତା ହେଇଯାଇଛି ଆଉ ଖାଲି ସାଇନ୍ ଖାଲି ପକାଇବା କଥା ସାଇନ୍ ହେଉଛି କେମୋ ଖାଲି ଦେବା କଥା। ଦେଖୁନି ପୁରା ଥଣ୍ଡା ବାପା ମା କେମିତି କୁହୁଡ଼ି ଦେଖୁଛନ୍ତି ମୋ ପଛଆଡ଼େ ଆକାନି ପଛାନି ପୁରା କୁହୁଡ଼ି ମାନେ ଥଣ୍ଡା ପ୍ରବଳ। ସାରନ୍ତି ଏଇଟା ହେଉଛି ନୂଆବର୍ଷର ମୋର ଫାଷ୍ଟ ବ୍ଲଗ୍ ହେଇଛି ମିନି ଛୋଟ ଛୋଟ ବ୍ଲଗ୍ କରି ଛାଡ଼ିଛି କିନ୍ତୁ ନୂଆବର୍ଷରେ ଆମର ଫାଷ୍ଟ ବ୍ଲଗ୍ ଆପଣ ବହୁତ ଭଲ ପାଇ ଦିଅନ୍ତୁ ଆଉ ଭିଡ଼ିଓ ମୋତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦିଅନ୍ତୁ ଆମେ ଦେଖିବେ ଆର ହସ୍ପିଟାଲ ବାହାରୁ ଯିବା ବାହାରୁ ଓନରାରେ ଶୀତରେ ପାଟିକା ଥରୁଛି କିଛି ହେଲେ କହିପାରୁନି ହସ୍ପିଟାଲ ଭିତରେ ଯିଏ ହସ୍ପିଟାଲ ବି ଦିଶୁନି ହେଲେ ହସ୍ପିଟାଲ ହସ୍ପିଟାଲ ଦେଖିଲେ ବାହାରେ କେତେ ସେ ଥଣ୍ଡା କେତେ କୁହୁଡ଼ି ଆଉ ଆମେ ଏଇଟା ଦେଖନ୍ତୁ କିଣି ଭଣ ଡାକୁଛି ଭଣରେ କେମୋ ଦେଇଦେଲେ କେମୋ ଦେଖନ୍ତୁ ଗୋଟେ ମୁଁ ଡୋଜ୍ ଧରିଥିଲା ଆଉ ସେଇଟା ମୋତେ ଆରଥର ଆଇଥିଲି ଦେଇଥିଲି ଆଉ ଦେଇଥିଲି ତ ସେଇଟା ଧରିଥିଲି ସେଇଟା ହେଉଛି 1,35,000 ଟଙ୍କା ସେଇଟା ଦେଲେ କାଳେ ତାଙ୍କର ଘାଟା ଯେଉଁ ବେକ ତ ଯେଉଁ ଘାଡ଼ ଅଛି କାଳେ ସେ ଶୁଖିଯିବ ବୋଲି କହୁଛନ୍ତି ଭଗବାନ ଶୁଖିକିରି ଟିକେ ତାଙ୍କୁ ଟିକେ ଭଲ ହେଇଗଲେ ମୋତେ ଟିକେ ଭଲ ଯେତିକି ମୁଁ ଯେଉଁ ଧାନ ଥପଡ଼ ହେଇଛି ଟିକେ ମୋତେ ଭଲ ଲାଗେ କିନ୍ତୁ ଭଗବାନ ପାଇଁ ଶୁଖି ତାଙ୍କର ସେ ଯେଉଁ ଘାଟା ଶୁଖିକି ଟିକେ ଭଲ ହେବ 2-3 ବର୍ଷ 4 ବର୍ଷ ରହିଗଲେ ବଡ଼ କଥା। ଦେଖୁନ ଆମେ ଆସୁଛନ୍ତି ବାଥରୁମ୍ ଯାଇଥିଲେ ଦେଖନ୍ତୁ କି ମଣିଷ ଥିଲେ କ'ଣ ହେବ ସେଥିପାଇଁ କହୁଛି ସମସ୍ତେ ମଦ ଯିଏ ସିଗାରେଟ୍ ଖାଇବେ ପ୍ଲିଜ୍ ଖାଇବା ଛାଡ଼ି ଦିଅନ୍ତୁ। ଆମେ ଗୋଟେ ଫଟୋ ଛଡ଼ା କିନ୍ତୁ ଦେଖିକି ଆଗରୁ ଯିଏ ବ୍ଲଗ୍ ଦେଖୁଛନ୍ତି ସେମାନେ ଦେଖିକି କେତେ ଥିଲେ ମଣିଷ ଆଜି କେତେ ଅସୁବିଧା ହେଇଗଲା ମାନେ 9ଟା ଅଧେ ହେଲାନି ହେଲେ ବି କୁହୁଡ଼ି ଭାଙ୍ଗିବାକୁ ନାହିଁ ଜମା କି ଶୀତ ବାହାରୁ ପଳାଇଲେ ମାନେ ଏତେ ଶୀତ କରୁଛି କୁହନ୍ତୁନି
ଟିକେ ବାହାରୁ ଆସୁଛୁ ଖାଇବୁ କ'ଣ ଟିକେ। ସାର୍ ତ ଆସିନାହାନ୍ତି, ସାର୍ ଆସିଲା ବେଳକୁ 10ଟା ହେବ। ଆଉ ତୁମେ ବାହାରୁ ଆସୁ କେତେ କୁହୁଡ଼ି ଆହୁରି ଇଆଡ଼େ। କେମୋ ଇଞ୍ଜେକ୍ସନ୍ ଯେଉଁ ଆଣିଥିଲି ସେ କେମୋ ଇଞ୍ଜେକ୍ସନ୍ ଦେବାକୁ ଯାଉଛି। କାହିଁକି ସେ କେମୋ ଇଞ୍ଜେକ୍ସନ୍ଟା ମୋତେ ଆରଥର ଫାଷ୍ଟ କେମୋ ସମୟରେ ଦେଇଥିଲେ। ଏଇଟା ନେଇକି ଫ୍ରିଜ୍ରେ ରଖିବା ପାଇଁ, ଆଉ ମୁଁ ନେଇକି ଫ୍ରିଜ୍ରେ ରଖିଥିଲି। ସେ କେମୋଟା ଦେବା ଯୋଗୁଁରୁ ଏବେ ସେଇଟା କେମୋ ଦିଆହେବ। ସେ ମୋର ଯେଉଁ ପଇସା ହେବା ଯୋଗୁଁରୁ ଭୁବନେଶ୍ୱରରେ ଆମକୁ ଭୋଟ୍ ଦେଲେ, କିନ୍ତୁ କଟକରେ ଆଉ ଥରେ ପୁଣି ଥରେ ଦେଖେଇଲୁ। କାରଣ ସେ ସଙ୍ଗୀତର ବହୁତ ବଡ଼ ଘା ହେଇଥିଲା। ଆଉ ଦେଖନ୍ତୁ କେମୋ ଦିଆ ଆରମ୍ଭ ହେଇଗଲା।